ଆଉ ଏତେ ମସଲା ବାଟି ପାରିବିନି ହେଲା। ଡେଲି 4 ପ୍ରକାର 5 ପ୍ରକାର ମସଲା ଦିଆ ତରକାରୀ ମୁଁ ଆଉ କରିପାରିବିନି। ଏଥର ଗ୍ରାଇଣ୍ଡର ଆଣିବ ତ ଆଣ, ନହେଲେ ମୋର ମସଲା ବାଟି ପାରିବିନି। ଡେଲି ଆଳୁ ଚଟଣି ଡାଲି ଆଳୁ ଚଟଣି ଭାତ କରିକି ଥୋଇଦେବି ହେଲା। ତମେ ଇଚ୍ଛା ହେଲେ ଖାଇବ ତ, ଇଚ୍ଛା ହେଲେ ନ ଖାଇବ ଖାଇବେ। ଗଲା ମସଲା ବାଟୁଥିବି ଆଉ। ଆଜି ଯଦି ଗ୍ରାଇଣ୍ଡର ଆଣିବା କଥା ଆଣ, ନହେଲେ ତରକାରୀ ଖାଇବା ବନ୍ଦ ହେଲା। ପୁରା ଭୁଲିଯା, ଆଉ ବାଟିବିନି। ହଉ ଆଣିବା ଆଉ କଣ, କାଇଁ ଅତି ଗୋଟେ ଗେଜର ଆଜି ଆଣିକି ଆସିବି, ବ୍ୟସ୍ତ ହବନି। ଏଇ ତ ମାମା କୁଆଡେ ଗଲା ବେ? ଏ ନେ ଗ୍ରାଇଣ୍ଡର ମୁଣ୍ଡ ଖରାପ କରୁଛି। ଗ୍ରାଇଣ୍ଡର ଆଣିକି ଆସିଲ? କେମିତି ଗ୍ରାଇଣ୍ଡର ଚଲାଣି ଜାଣିଛ ନା? ଖାଲି ଗ୍ରାଇଣ୍ଡର ତ ଆଣିଲ, ଫେରେ ରୋଷେଇ ମେସିନ୍ ସଫା କଲା ବେଳେ ଗ୍ରାଇଣ୍ଡର ସଫା କଲା। এই ଡବାଟା ଆଉ ଭଲ ଲାଗୁନି। এই ଡବାଗୁରା ଥୋଇଦେବି, এই ଡବା ସବୁ ପୁରେଇକି ଥୋଇଦେବି। ଜାଣିଲି ତ କହିଦେଇଛି ଦେଖିବା ଇଏ କଣ ସବୁ ପଡ଼ିଗଲାଣି? ଏଇଟା କଣ ହବ? କି ଜାଣିଛନ୍ତି କେଜାଣି? ଶିଳରେ ବାଟିଲାଣି ଗ୍ରାଇଣ୍ଡର ଆଣିଲ। ଚୋପା ଗ୍ରାଇଣ୍ଡରଟେ ଆଣିଛ, ତା ଭିତରେ ତ ସବୁ ପୁରେଇଦେଲି, ଯେମିତି କରିଦେଇଛି ସେ ତାର ସବୁ କୁଆଡେ ପଳେଇଲା। ହଁ, ନୂଆ ଗ୍ରାଇଣ୍ଡର ସହଜ। ଆଉ ତା ଜଗ ସବୁ କଣ କଲ? ପୁରେଇ ଥୋଇ ଦେଇଛି ଡାଲି। କଣ ଡାଲି? ଜଗରେ ଡାଲି ପୁରେଇଛ? କି ଜଗରେ? ଜଗରେ ମୁଁ ଡାଲି ପୁରେଇଛ? କଣ ହେଲା, ଡବା ହେଇଗଲା ନା କଣ? ଏଇଟାରେ ବସିକି ବଟା ହବ ନା? ତ ଜଗରେ ଯାଇକି ହାତରେ ଥୋଇଛି ଡବାରେ ଭାବିଛି। ତା ଦେହରେ ପୁରେଇଛି କୋଡେ? ଏଟା ପଶିବ, ଆ ଦେହରେ ପଶିକିରି ବଟା ହବ। ଏଟା ଏମିତି ହେଇ ଆଉ ଭିତରେ ପଶିବ, କରେଣ୍ଟ ଲଗେଇ ଢାଙ୍କଣା ଦେଇକି ବାଟିବ। ସେଟା ମତେ କହିକି ଗଲନି? କହିବେ ଛେନା ଗୁଡ।